Hello guys, welcome to my channel. ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି ସଜନା ଶାଗ ବରା। ଭିଡ଼ିଓକୁ ଲାଷ୍ଟ ଯାଏଁ ଜରୁର ଦେଖନ୍ତୁ। ଦେଖିଲେ ଆପଣ ଜାଣିବେ। ଏଥିପାଇଁ ମୁଁ କିଛି ସଜନା ଶାଗକୁ ଦେଖ କେମିତି ଭଲସେ ବାଛିକି ରଖିଛି। ପୁରା ଭଲସେ ବାଛିକି ତାପରେ ରଖି ଗୋଟେ ଜାଗାରେ ରଖିଛି। ତାପରେ ମୁଁ ଗୋଟେ କିଛି ନେଇଛି, ରସୁଣ ଆଉ ଅଦା ନେଇକି ତାକୁ ଗୋଟେ କଟୁରୀରେ ରଖିଛି। ରଖିଲା ପରେ ମୁଁ ଶାଗକୁ ପୁରା ଟିକେ ଟିକେ କରି ଚୁନ ଚୁନ କାଟି ଦେଇଛି, ସେ ଭଲ ହେବ। ତାପରେ ସେ ଅଦା ରସୁଣକୁ ଛେଚି ଦେଇଛି। ତାପରେ ସେଠି ଗୋଟେ ଜାଗାରେ ମୁଁ ନେଇଛି କିଛି ଇଏ ବେସନ ଆଉ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ନେଇ ପାଣିରେ ତାକୁ ଗୋଳେଇଛି। ଗୋଳେଇ ସାରିଲା ପରେ ଭଲ ଭାବରେ ଛେଚିକି ରଖିଥିବା ସେ ଅଦା ରସୁଣ ପେଷ୍ଟକୁ ତା ଦେହରେ ମିକ୍ସ ହେଇକି ଗୋଳେଇ ଦେଇଛି। ତାପରେ ମୁଁ ଗ୍ୟାସ୍ରେ ଗୋଟେ ଜାର ବସେଇକି ଟିକେ ଗରମ ହେଲା ପରେ ତେଲ ପକେଇକି, ବେଶୀ ବି ତେଲ ନୁହେଁ, ଟିକେ ତେଲରେ ବେଶୀ ପକେଇକି ତାକୁ ଟିକେ ଚାରିଆଡ଼େ ଚହଲେଇ ଦେଇଛି। ତାପରେ ରଖିଥିବା ଗୋଳା ହେଇଥିବା ସେ ଯେଉଁ ଶାଗକୁ ମୁଁ ରଖିଥିଲି ବେସନରେ, ତାକୁ ତାକୁ ଏମିତି ବରା ଟାଇପ୍ର କରିକି ମୁଁ ଭାଜିଲା ଟାଇପ୍ର ତାପରେ ପକାଉଛି। ଟିକେ ସମୟ ହେଲା ପରେ ତାକୁ ସବୁ ଏମିତି ଯେତିକି ତାକୁ ଜାଗା ଥିବ ସେଇ ଅନୁସାରେ ହେଲା ପରେ ତାକୁ କିଛି ସମୟ ପରେ ତାକୁ ଏମିତି ନଉଟେଇ ଦେବେ। ତ ନଉଟେଇ ଦେଲା ପରେ ସେ ଟିକେ ଲାଲ ରଙ୍ଗର ଆସିଯିବ। ଆସିଗଲା ପରେ ଗୋଟେ ଜାଗାକୁ ତାକୁ ପାତ୍ରକୁ କାଢ଼ିଦେବେ। କାଢ଼ି ଦେଇ ସାରିଲା ପରେ ମୁଁ ଏଇ ମୋର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ କାଢ଼ିଦେବି। ତ ମୁଁ ଏମିତି ଗୋଟେ ଜାଗାକୁ କାଢ଼ିକି ରଖିଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ତା'ର। ଆଉ ହାତକୁ ବି ବହୁତ ନରମ। ଆପଣ ଆରାମସେ ସବୁଥିରେ ଖାଇପାରିବେ, ଏମିତି ଖାଲି ବି ଖାଇପାରିବେ। ଭିଡ଼ିଓକୁ ଲାଷ୍ଟ ତକ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ କମେଣ୍ଟ କରି କହିବେ କେମିତି ହେଇଛି, କ'ଣ ନାହିଁ। Thank you all of you.